ଅପମାନ ଅପମାନ ଘୋର ଅପମାନ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କୁ ଅପମାନ ଜଗାର ସ୍ଥାନରେ ଜଗାକୁ ଅପମାନ ପୁରୀରେ କାଳିଆ ସାଆନ୍ତକୁ ଅପମାନ ଟଲିରେ ବୋହିଲେ ଭିଡ଼ିକି ଆଣିଲେ ତାରି ଦୁଆରେ ରହୁଛ ତାକୁ ଅପମାନ ଦେଉଛ ତାରି ମନ୍ଦିର ସାମ୍ନାରେ ତାକୁ ଟଲିରେ ଭିଡ଼ି ଭିଡ଼ି ଆଣୁଛ ଧନ୍ୟ ତୁମମାନଙ୍କ ଉପରେ ଆରେ କେମିତିକା ମଣିଷ ତୁମେ ଟିକିଏ ତ ଦୟା କର ଠାକୁରଙ୍କୁ ଟିକିଏ ତ ଡର ଏ ଦୃଶ୍ୟ ଦେଖିଲେ ଲାଗୁଛି ସତରେ କଳିଯୁଗ ଶେଷ ହୋଇଯିବ ଆଉ ସବୁକିଛି ସମାପ୍ତ ହୋଇଯିବ ଶେଷରେ ଭାଇ ଭଉଣୀଙ୍କୁ ଟଲିରେ ଘୋଷାଡ଼ି ଘୋଷାଡ଼ି ଆଣିଲ ହଁ ଆଜ୍ଞା ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଜଗନ୍ନାଥଙ୍କୁ ଅପମାନ ଟଲିରେ ଚତୁର୍ଦ୍ଧା ମୂରତିଙ୍କୁ ବାନ୍ଧି ବଡ଼ଦାଣ୍ଡରେ ନେଲେ ଟଲି ଚାଳକ ବଡ଼ଦାଣ୍ଡରେ ପୁଣି ଶ୍ରୀମନ୍ଦିର ନିକଟରେ ଏଭଳି ଦେଖିବାକୁ ମିଳିଥିବା ବେଳେ ଦୋଳବେଦୀ କୋଣରେ ଏକ କାର୍ଯ୍ୟକ୍ରମକୁ ଯାଉଥିଲା ଏହି ମୂର୍ତ୍ତି ତେବେ ପୂର୍ବରୁ ବାଲେଶ୍ୱରରେ ଟାଟା ମ୍ୟାଜିକ୍ରେ ଜଗନ୍ନାଥଙ୍କ ମୂର୍ତ୍ତି ବାନ୍ଧିକି ନେବା ଘଟଣାରେ ଟେଣ୍ଟ ହାଉସ୍ ମାଲିକ ଭୁଲ ମାଗିଥିବା ବେଳେ ପୁରୀରେ ଏଭଳି ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ଜଗନ୍ନାଥ ପ୍ରେମୀ ସେପଟେ ଟେଣ୍ଟ ହାଉସ୍ ପକ୍ଷରୁ ଏଭଳି କରିବା ଦୁଃଖଦ ଘଟଣା ବୋଲି କହିଛନ୍ତି ଜଗନ୍ନାଥ ପ୍ରେମୀ ପୁରୀରୁ ଦିବ୍ୟରଞ୍ଜନ ବିଷୋଇଙ୍କ ସହ ଶିବପ୍ରସାଦ ଦାସଙ୍କ ରିପୋର୍ଟ ଓଡ଼ିଶା ଭାସ୍କର।